ହାଇ ଷ୍ଟୁଡେଣ୍ଟ ଆଜି ଆମେ ଜାଣିବା କିଛି ପତ୍ରର ସାଧାରଣ ଜ୍ଞାନ ବିଷୟରେ ପତ୍ରର ରଙ୍ଗ କିପରି ଅଟେ ପତ୍ରର ରଙ୍ଗ କିପରି ଅଟେ ଏହାର ସଠିକ ଉତ୍ତର ହେଉଛି ପତ୍ରର ରଙ୍ଗ ସବୁଜ ଅଟେ କେଉଁ ପତ୍ର ଔଷଧ ହୁଏ କେଉଁ ପତ୍ର ଔଷଧ ହୁଏ ଏହାର ସଠିକ ଉତ୍ତର ହେଉଛି ତୁଳସୀ ପତ୍ର ଏବଂ ବେଲପତ୍ର ଔଷଧ ହୁଏ କେଉଁ ପତ୍ର ପୂଜାରେ ଲାଗେ କେଉଁ ପତ୍ର ପୂଜାରେ ଲାଗେ ଏହାର ସଠିକ ଉତ୍ତର ହେଉଛି କଦଳୀପତ୍ର ତୁଳସୀ ପତ୍ର ବେଲପତ୍ର ଏବଂ ବରକୋଳି ପତ୍ର ପୂଜାରେ ଲାଗେ କେଉଁ ପତ୍ର ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ କେଉଁ ପତ୍ର ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ ଏହାର ସଠିକ୍ ଉତ୍ତର ହେଉଛି ତୁଳସୀ ପତ୍ର ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ କେଉଁ ପତ୍ର ପୂଜା କଳସରେ ଲାଗେ କେଉଁ ପତ୍ର ପୂଜା କଳସରେ ଲାଗେ ଏହାର ସଠିକ ଉତ୍ତର ହେଉଛି ଆମ୍ବପତ୍ର ପୂଜା କଳସରେ ଲାଗେ କେଉଁ ପତ୍ରରୁ ଗଛ ହୁଏ କେଉଁ ପତ୍ରରୁ ଗଛ ହୁଏ ଏହାର ସଠିକ ଉତ୍ତର ହେଉଛି ଅମର ବୋଇ ପତ୍ରରୁ ଗଛ ହୁଏ କେଉଁ ପତ୍ରରେ କଣ୍ଟା ଥାଏ କେଉଁ ପତ୍ରରେ କଣ୍ଟା ଥାଏ ଏହାର ସଠିକ୍ ଉତ୍ତର ହେଉଛି କିଆ ପତ୍ରରେ କଣ୍ଟା ଥାଏ କେଉଁ ପତ୍ର ଦେହରେ ଲାଗିଲେ ଦେହ କୁଣ୍ଡେଇ ହୁଏ କେଉଁ ପତ୍ର ଦେହରେ ଲାଗିଲେ ଦେହ କୁଣ୍ଡେଇ ହୁଏ ଏହାର ସଠିକ ଉତ୍ତର ହେଉଛି ବିଛୁଆତି ଏବଂ ବାଇଢଙ୍କ ଲାଗିଲେ ଦେହ କୁଣ୍ଡେଇ ହୁଏ କେଉଁ ପତ୍ରକୁ ଛୁଇଁଲେ ପତ୍ର ଝାଉଁଳିଯାଏ କେଉଁ ପତ୍ରକୁ ଛୁଇଁଲେ ପତ୍ର ଝାଉଁଳିଯାଏ ଏହାର ସଠିକ୍ ଉତ୍ତର ହେଉଛି ଲାଜୁକୁଳି ପତ୍ରକୁ ଛୁଇଁଲେ ପତ୍ର ଝାଉଁଳିଯାଏ କେଉଁ ପତ୍ର ଖାଇଲେ ହଜମ ହୁଏ ଏବଂ ବୁଦ୍ଧି ବଢ଼ିଥାଏ କେଉଁ ପତ୍ର ଖାଇଲେ ହଜମ ହୁଏ ଏବଂ ବୁଦ୍ଧି ବଢ଼ିଥାଏ ଏହାର ସଠିକ ଉତ୍ତର ହେଉଛି ବେଲପତ୍ର ଖାଇଲେ ହଜମ ହୁଏ ଏବଂ ବୃଦ୍ଧି ବଢ଼ିଥାଏ କେଉଁ ପତ୍ର ଖାଇଲେ ପେଟ ଥଣ୍ଡା ରହେ କେଉଁ ପତ୍ର ଖାଇଲେ ପେଟ ଥଣ୍ଡା ରହେ ଏହାର ସଠିକ୍ ଉତ୍ତର ହେଉଛି ଘି କୁଆଁରୀ ରସ ଏବଂ ହେମକା ପତ୍ର ପିଇଲେ ପେଟ ଥଣ୍ଡା ରହେ କେଉଁ ପତ୍ରରେ ଚଟଣି ହୁଏ କେଉଁ ପତ୍ରରେ ଚଟଣି ହୁଏ ଏହାର ସଠିକ୍ ଉତ୍ତର ହେଉଛି ଧନିଆ ପତ୍ର ଏବଂ ପୋଦିନା ପତ୍ରର ଚଟଣି ହୁଏ ଷ୍ଟୁଡେଣ୍ଟ ଆଜି ଆମେ ଜାଣିଲେ କିଛି ପତ୍ରର ସାଧାରଣ ଜ୍ଞାନ ବିଷୟରେ ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ ଏ ଭିଡ଼ିଓକୁ ସେୟାର୍ ଲାଇକ୍ କରିବ ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ